ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ବହିଷ୍କାର ଦାବିରେ ବିକ୍ଷୋଭ ପ୍ରଦର୍ଶିତ। ଓଡ଼ିଶା ସୂଚନା ଆଇନ ଅଧିକାର ଅଭିଯାନ ଚଣ୍ଡିଖୋଲ ତରଫରୁ ସ୍ଥାନୀୟ ଛକ ନିକଟରେ ଏହି ବିକ୍ଷୋଭ ପ୍ରଦର୍ଶିତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଅଧିକାରୀ କର୍ମୀ ସ୍ୱର୍ଗତ ରଞ୍ଜନ କୁମାର ଦାସଙ୍କ ହତ୍ୟା ଷଡ଼ଯନ୍ତ୍ର ପଛରେ ବିଧାୟକଙ୍କ ସମ୍ପୃକ୍ତି ନେଇ ଏପରି ବିକ୍ଷୋଭ ପ୍ରଦର୍ଶିତ ହୋଇଛି। ଅଭିଯାନର କାର୍ଯ୍ୟକର୍ତ୍ତାଙ୍କ ମିଳିତ ସହଯୋଗରେ ବିଧାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଏହା ସହ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରାଯାଇଛି। ଯାଜପୁର ଜିଲ୍ଲା ଆବାହକ ସର୍ବେଶ୍ୱର ବେହୁରିଆଙ୍କ ନେତୃତ୍ୱରେ ବହୁ ଅଧିକାରୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ତେବେ ପୁଣି ଥରେ କହି ରଖୁଛୁ, ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ବହିଷ୍କାର ଦାବି ନେଇ ବିକ୍ଷୋଭ ପ୍ରଦର୍ଶିତ ହୋଇଛି। ଓଡ଼ିଶା ସୂଚନା ଆଇନ ଅଧିକାର ଅଭିଯାନ ଚଣ୍ଡିଖୋଲ ତରଫରୁ ସ୍ଥାନୀୟ ଛକ ନିକଟରେ ଏହି ବିକ୍ଷୋଭ ପ୍ରଦର୍ଶିତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାରୀ ସ୍ୱର୍ଗତ ରଞ୍ଜନ କୁମାର ଦାସଙ୍କ ହତ୍ୟା ଷଡ଼ଯନ୍ତ୍ର ପଛରେ ବିଧାୟକଙ୍କ ସମ୍ପୃକ୍ତି ନେଇ ଏପରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଅଭିଯାନର କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ବିଧାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଯାଜପୁର ଜିଲ୍ଲା ଆବାହକ ସର୍ବେଶ୍ୱର ବେହୁରିଆଙ୍କ ନେତୃତ୍ୱରେ ବହୁ ଅଧିକାରୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।